ଖରା ଦିନେ ଭାତ ସାଙ୍ଗରେ ଯେତେ ବି ଆଇଟମ୍ କରନ୍ତୁ ଯଦି ସାଙ୍ଗରେ ଟିକେ ଆମ୍ବ ଖଟା ନଥିବ ଖାଇବାକୁ ରୁଚେନି। ସମସ୍ତଙ୍କୁ ତ ଆମ୍ବ ଖଟା ଜଣା, କିନ୍ତୁ ଆଜି ମୁଁ ଗୋଟେ ସିକ୍ରେଟ୍ ମସଲା ଦେଇକି ଆମ୍ବ ଖଟା କରିବି, ଯାହା ଆମ୍ବ ଖଟାର ଟେଷ୍ଟକୁ ଆହୁରି 2 ଗୁଣା ବଢ଼େଇଦେବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଥରେ ଯଦି ଏ ଆମ୍ବ ଖଟା ଖାଇବେ ନା, ଆପଣ ଆଗରୁ ଯେଉଁ ଆମ୍ବ ଖଟା କରିକି ଖାଉଥିଲେ ତା'ର ଟେଷ୍ଟ ଆଉ ଆ ଭିତରେ ଫରକ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏତେ ଟେଷ୍ଟ ଲାଗିବ ନା, ସବୁବେଳେ କରିକି ଖାଇବାକୁ ଇଚ୍ଛା କରିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ତିଆରି କରିବା ଆମ୍ବ ଖଟା। ଆମ୍ବ ଖଟା ତିଆରି କରିବା ପାଇଁ କଡ଼େଇରେ ଟିକେ ତେଲ ନେଇଗଲି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଚାହିଁଲେ ଆପଣ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ଟିକେ ପକାଇଦେଲି ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଟିକେ ହିଙ୍ଗୁ ପକାଇ ନେବା। ଫୁଟଣଟା ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ପକାଇଦେବା ଅଦାର ଛେଚା। ଅଦାଟାକୁ ପକାଇଲା ପରେ ଭୃଷଙ୍ଗ ପତ୍ର ବି ପକାଇ ନେଲି। ଅଦାଟାକୁ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜି ନେବା, ଯେମିତି ଅଦାଟା ଭଲ ଭାବରେ ଭାଜି ହେଇଯିବ। ଅଦାଟା ଭଲ ଭାବରେ ଭାଜି ହେଇଗଲାଣି ଦେଖନ୍ତୁ। ଏ ଷ୍ଟେଜ୍ରେ ଏଠି ପକାଇଦେବା ଆମ୍ବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି, ଆମ୍ବକୁ ପକାଇ ନେଉଛି। ଆମ୍ବ ପକାଇଲା ପରେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ପକାଇ ନେବା ଲୁଣ। ହଳଦୀ ଆଉ ଲୁଣ ପକାଇଲା ପରେ ଆମେ ଭଲ ଭାବରେ ଆମ୍ବଟାକୁ ଘାଣ୍ଟି ନେବା, ଯେମିତି ବଢ଼ିଆ ଭାବରେ ଚାରିଆଡ଼େ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଏଟାକୁ କଭର୍ କରିଦେବା। କଭର୍ କରିକି ଆମ୍ବଟାକୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ମଝିରେ ମଝିରେ ଟିକେ ଟିକେ କଭର୍ କାଢ଼ିକି ଘାଣ୍ଟି ଦେଉଥିବେ। ଦେଖନ୍ତୁ ଆମ୍ବଟା ଆଉ ଟିକେ ହେବ, ମଝିରେ ମୁଁ ଟିକେ ଘାଣ୍ଟି ଦେଉଛି। ଆଉ ଥରେ କଭର୍ କରିକି ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ମସଲା ତିଆରି କରିନେବା। ଏଠି କଡ଼େଇ ଗରମ କରିକି ମୁଁ ଏଠି 2 ବଡ଼ ଚାମଚ ଫୁଟଣ ନେଇଛି। ଫୁଟଣକୁ ହାଲକା ଟିକେ ଭାଜିବା, ବେଶୀ ଭାଜିବେନି, ଯେମିତି ପିତା ଲାଗିବ। ହାଲକା ହାଲକା ମଏଶ୍ଚର ଯିବା ତକ ଭାଜିବା। ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡରରେ ଏମିତି ନେଇଗଲି, ବଢ଼ିଆ ଭାବରେ ପାଉଡ଼ର କରିନେଲି। ଟିକେ ଦରଦରା ପାଉଡ଼ର କରିବେ, ପୁରା ଫାଇନ୍ ପାଉଡ଼ର କରିବେନି। ଦେଖନ୍ତୁ ପାଖରୁ ଦେଖାଇ ଦେଉଛି, ଏମିତି ଦରଦରା ପାଉଡ଼ର କରିବେ। ଏଇ ମସଲା ଯଦି ପକାଇଦେବେ ନା ଖଟାରେ, ଖଟାର ଟେଷ୍ଟ ଏତେ ବଢ଼ିଯିବ ନା, ଥରେ ଖାଇଲେ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ ଆମ୍ବଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଚାରିଆଡ଼େ ଗୋଲ୍ଡେନ୍ ଗୋଲ୍ଡେନ୍ ପ୍ୟାଚେସ୍ ଆସିଯାଇଛି। ସେଥିରେ ପକାଇ ନେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟିସ୍ପୁନ୍। କଲର୍ ବଢ଼ିଆ ଭାବରେ ଆସିବ, ତେଣୁ ଟିକେ ନିଶ୍ଚିତ ଭାବରେ ପକାଇଦେବେ। ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଏଥିରେ ମୁଁ ଗୁଡ଼ ପକାଇ ନେଉଛି। ଚାହିଁଲେ ଆପଣ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ରେ ଯେଉଁ ଟେଷ୍ଟ ଆସିବ ନା ଆମ୍ବ ଖଟାର, ଚିନିରେ ଏତେ ଭଲ ଆସିବନି। ଗୁଡ଼ଟାକୁ ପକାଇଲା ପରେ ଆମ୍ବରେ ବଢ଼ିଆ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ କଭର୍ କରିକି ଛାଡ଼ିଦେବା। ଗୁଡ଼ଟା ଯେମିତି ବଢ଼ିଆ ଭାବରେ ଆମ୍ବ ସହିତ ପାଗ ହେଇଯିବ। ପାଖାପାଖି 2 ରୁ 3 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଆସିଛି। ଏଠି ମୁଁ ନେଇଛି ଅଟା ଗୁଣ୍ଡ 2 ଟିସ୍ପୁନ୍। ତାକୁ ଗୋଳେଇ ଦେଇକି ପାଣିରେ ଟିକେ ପକାଇ ନେବା, ଯାହାଫଳରେ ଯେଉଁ ଖଟାର ଯେମିତି ପାଣି ପାଣି ରହିବନି, ଟିକେ ଥିକ୍ ହେବ ଝୋଳଟା। ସେଥିପାଇଁ ଟିକେ ଅଟାର ଗୁଣ୍ଡ ଆଡ଼୍ କରିଦେବେ। ଚାଉଳ ଗୁଣ୍ଡ ଯଦି ଥିବ ତାହେଲେ ଚାଉଳ ଗୁଣ୍ଡକୁ ବି ପାଣିରେ ଗୋଳେଇକି ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ଅଟା ଗୁଣ୍ଡ ଆଡ଼୍ କରି ନେଇଛି। ଅଟା ଗୁଣ୍ଡରେ ଟିକେ ପାଣି ପକାଇ ଗୋଳେଇ ଦେଇକି ସେଇ ପାଣିଟା ପକାଇ ନେବେ। ଆମ୍ବ ଖଟାକୁ 1 ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଆମ୍ବ ଖଟା ହେଇଗଲାଣି। ଏଥିରେ ସେ ସିକ୍ରେଟ୍ ମସଲା ପକାଇ ନେବା, ଫୁଟଣକୁ ଯେଉଁ ଭାଜିକି ରଖିଥିଲି, ଆଉ ଲଙ୍କା ଜିରା ଗୁଣ୍ଡ ବି ଟିକେ ପକାଇ ନେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଆମ୍ବ ଖଟା ରେଡ଼ି ହେଇଗଲା। ଏମିତି ଆମ୍ବ ଖଟା ଯଦି ଥରେ ଖାଇବେ ନା, ପାଟିରୁ ଛାଡ଼ିବନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆମ୍ବ ଖଟା। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।